ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ତରଭୁଜର ଜୁସ୍ ବନେଇବା ଶିଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଜୁସ୍ ବନେଇବା ଷ୍ଟାର୍ଟ କରିବା। ତରଭୁଜ ଜୁସ୍ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ତରଭୁଜ ନେଇଛି, ଯାହାର ରେଡ଼୍ ପାର୍ଟକୁ ଏମିତି କାଟିକି ବାହାର କରି ନେଇଛି, ଆଉ ମୁଁ ଏହାର ମଞ୍ଜି ବାହାର କରିନାହିଁ। ଚିନି ଦରକାର 2 ଛୋଟ ଚାମଚ, ଚାଟ୍ ମସଲା 1/2 ଛୋଟ ଚାମଚ, ଆଉ କଡ଼ା ଲୁଣ ନେବେ 1/2 ଛୋଟ ଚାମଚ। ଜୁସ୍ ବନେଇବା ପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ଆଉ ସେଥିରେ ଏ ତରଭୁଜ ସବୁକୁ ପକାଇଦେବେ। ତାପରେ ଏଥିରେ ଚିନି ପକାଇବେ, ଚିନି ଅପ୍ସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ ନହେଲେ ନାହିଁ। ତାପରେ ଏଥିରେ କଡ଼ା ଲୁଣ ପକାଇବେ ଆଉ ଚାଟ୍ ମସଲା ପକାଇଦେବେ। ଏବେ ଏହାର ଢାଙ୍କୁଣୀ ବନ୍ଦ କରିକି ଏହାକୁ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କଲା ସମୟରେ ଏଥିରେ ଟୋଟାଲି ପାଣି ଦେବେ ନାହିଁ, ପାଣି ଦ୍ୱାରା ଏ ଜୁସ୍ର ଟେଷ୍ଟ ଖରାପ ହୋଇଯାଏ, ସେଇଥିପାଇଁ ମୁଁ ଏହାକୁ ସେମିତି ଗ୍ରାଇଣ୍ଡ କରିନେଇଛି। ଏବେ ଜୁସ୍ ଗ୍ରାଇଣ୍ଡ ହୋଇଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏହାକୁ ଛାଣି ନେବି। ତ ସବୁ ଜୁସ୍କୁ ଏମିତି ଛାଣି ନେବେ, ଏହାଦ୍ୱାରା ମଞ୍ଜି ଆଉ ଯେଉଁ ଖଦଡ଼ ଅଂଶ ଅଛି ତାହା ଉପରକୁ ରହିଯିବ ଆଉ ଜୁସ୍ ବାହାରିଯିବ। ତ ଏମିତି କରିକି ସ୍ପୁନ୍ରେ ଟିକେ ମିକ୍ସ କରିକି ଏହାକୁ ଛାଣି ନେବେ। ତ ଏଠି ସବୁ ଜୁସ୍କୁ ମୁଁ ଛାଣି ନେଇଛି, ଖଦଡ଼ ଅଂଶକୁ ବାହାର କରିଦେବେ। ତାପରେ ଏହାକୁ 1/2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବେ ଥଣ୍ଡା ହେବା ପାଇଁ। 1/2 ଘଣ୍ଟା ପରେ ଏହାକୁ ସର୍ଭ କରିବା। ଏବେ 1/2 ଘଣ୍ଟା ହୋଇଯାଇଛି, ଜୁସ୍ ଥଣ୍ଡା ହୋଇଯାଇଛି। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ସର୍ଭିଂ ଗ୍ଲାସ୍ ନେଇଛି, ଥରେ ଜୁସ୍କୁ ଏମିତି ମିକ୍ସ କରିଦେବେ। ତାପରେ ଏହାକୁ ଗ୍ଲାସ୍ରେ ବାହାର କରିନେବେ। ତାପରେ ୟା ଉପରେ ଅଳ୍ପ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବେ, ଯାହାଦ୍ୱାରା ଆହୁରି ଟେଷ୍ଟି ଲାଗିବ। ତ ଏଠି ତରଭୁଜ ଜୁସ୍ ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ମୁଁ ୟାକୁ ଟିକେ ତରଭୁଜର ପିସ୍ରେ ଏମିତି ଡେକୋରେଟ୍ କରିକି ସର୍ଭ କରିଛି। ଆପଣ ତ ଦେଖିଲେ ତରଭୁଜର ଜୁସ୍ ବନେଇବା କେତେ ଇଜି ଅଛି। ତ ଆପଣ ଏହି ପ୍ରସେସ୍ରେ ତରଭୁଜର ଜୁସ୍ ବନାନ୍ତୁ, ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପିଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବ୍ଲିସ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।